ନମସ୍କାର, ଭଏସ୍ ଅଫ୍ ଭିକ୍ଟିମ୍ସକୁ ସ୍ୱାଗତ। ପୂର୍ବରୁ ଆମେ ରଣପୁରରେ କେମିତି ବ୍ରିଟିଶ ରାଜ ଚାଲିଛି, ସେ ସମ୍ବନ୍ଧରେ ଖବର ପରିବେଷଣ କରିଥିଲୁ। ଆଜି ସେ ସମ୍ବନ୍ଧରେ କିଛି ଅପଡେଟ୍ ଦେବାକୁ ଚାହିଁବି, କାରଣ ସେଇ ପଟିଆ ପଞ୍ଚାୟତରେ ସରପଞ୍ଚ ଠାରୁ ଆରମ୍ଭ କରି ସମିତି ସଭ୍ୟା, ଜିଲ୍ଲା ପରିଷଦ, ଇଭିନ୍ ରଣପୁର ବ୍ଲକର ଅଧ୍ୟକ୍ଷା, ତାପରେ ରଣପୁରର ଏମଏଲଏ, ନୟାଗଡ଼ର ଏସପି, ଏଡିଏମ୍ ସମସ୍ତେ ମହିଳା ଥାଇ କେମିତି ମହିଳାମାନେ ବିନା କାରଣରେ ନିର୍ଯାତିତ ହେଉଛନ୍ତି, ସେ ସମ୍ବନ୍ଧରେ ଖବର ପରିବେଷଣ କରିଥିଲୁ, ଯୋଉଟାକି ପ୍ରଶାସନର ନିଦ ବି ହଜି ଯାଇଥିଲା। ଏବେ ତା ବିଷୟରେ ଅପଡେଟ୍ ଖବର ଦେବାକୁ ଚାହିଁବୁ ଯେ ଗତକାଲି ସେଇ ମହିଳାମାନଙ୍କୁ ମାନ୍ୟବର ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଜାମିନ ପ୍ରଦାନ କରିବା ପରେ ପୋଲିସ ତାଙ୍କ ନାଁରେ ଯେଉଁ ମାମଲା କରିଥିଲା, ସେ ମାମଲାରେ ପୂର୍ବରୁ ସେମାନେ ରଣପୁର କୋର୍ଟରୁ ଜାମିନ ପାଇସାରିଛନ୍ତି। ତେଣୁ ଏହା ନିଶ୍ଚିତ ଯେ ଆରେଷ୍ଟ ହୋଇ ଜେଲରେ 14-15 ଜଣ ଥିବା ମହିଳା ବେଲ୍ରେ ବାହାରିବେ, ପୁରୁଷମାନେ କିନ୍ତୁ ଜେଲରେ ଅଛନ୍ତି। ଆମେ ସେ ଖବର ବିଷୟରେ ବେଶୀ ଆଲୋଚନା କରିବା ନାହିଁ। ଆଜି ଖବର ପରିବେଷଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ପୂର୍ବରୁ ଯେଉଁ ଖବର ପରିବେଷଣ କରିଥିଲୁ, ସେଇ ଖବରରେ ରଣପୁରର ଜଣେ ବୁଦ୍ଧିଜୀବୀ ତାର ମନ୍ତବ୍ୟ ପ୍ରଦାନ କରିଥିଲେ। ସେ ମନ୍ତବ୍ୟଟା ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ମାଇନା ରଖେ। ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା ଏବଂ ଗୋଟିଏ ଗୋଟିଏ ପଏଣ୍ଟ ଅନୁସାରେ ମୁଁ ଆପଣଙ୍କୁ କହିବି ଏବଂ ସେଇ ପଏଣ୍ଟରେ ସେ କାହାକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସିଏ କେବଳ ଆଙ୍ଗୁଳି ନିର୍ଦ୍ଦେଶ କରିନାହାନ୍ତି, ଏହା ଜନସାଧାରଣ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। କିଏ କହୁଛି, କିଏ ଚୁପ୍ ରହୁଛି, କିନ୍ତୁ ସେ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ତାଙ୍କର ଗୋଟିଏ ଗୋଟିଏ ତଥ୍ୟ ଯଦି ଆମେ କହିବା ଯେ ପ୍ରଥମ ପଏଣ୍ଟରେ ସେ ଲେଖିଛନ୍ତି ଆମର ଏ ନ୍ୟୁଜ୍ ପରିବେଷଣ ଉପରେ, ରଣପୁର ଅଞ୍ଚଳରେ ଜମି ମାଫିଆ କିମ୍ବା କ୍ଷୁଦ୍ର ଶିଳ୍ପପତି ଅବା ଯାବତୀୟ ବେନାମୀ, ଅପମିଶ୍ରିତ, ଲୁକାୟିତ ଅସାଧୁ କୁଟୀର ଶିଳ୍ପର ପ୍ରତିଷ୍ଠାତା ନାରାୟଣ ପାତ୍ରର ସାମ୍ରାଜ୍ୟ କେବେଠୁ ରଣପୁରରେ କାୟ ବିସ୍ତାର କରିଛି ଓ ସେ କାହାର ସୃଷ୍ଟି, ପ୍ରଶ୍ନ ପଚାରିଛନ୍ତି। ଏ ପ୍ରଶ୍ନ କାହାକୁ, ସେମାନେ ବୁଝିପାରୁଥିବେ, ପ୍ରଶାସନ ଏବଂ ତଥାକଥିତ ରାଜନେତାମାନଙ୍କୁ, କୋଉମାନେ ଏ ଯାବତ୍ ତାର କଳା କାରବାର ପାଇଁ ପ୍ରୋତ୍ସାହନ ଦେଇ ଚାଲିଛନ୍ତି, ପ୍ରଶ୍ନ କରିଛନ୍ତି ଦୃଢ଼ ଭାବରେ ସେ। ତେଣୁ ଯେଉଁମାନଙ୍କୁ ସେ ପ୍ରଶ୍ନ କରିଛନ୍ତି, ସେମାନେ ତାର ଜବାବ ରଖନ୍ତୁ। ଦ୍ୱିତୀୟରେ, ରଣପୁର ଅଞ୍ଚଳରେ ରାଜନୈତିକ ଦଳ ଓ ସରକାରୀ ବାବୁ ତଥା ଜିଲ୍ଲାର ବଡ଼ ବଡ଼ ହାକିମମାନେ ନାରାୟଣ ପାତ୍ର ଠାରୁ ଅନୁକମ୍ପା ପାଉନାହାନ୍ତି କି? ଏ ପ୍ରଶ୍ନ ଭିତରେ ବହୁତ ଉତ୍ତର ରହୁଛି। ତାହାକୁ ଖୋଜିବା ପାଇଁ ରାଜନେତା ଏବଂ ପ୍ରଶାସନ ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରୁଛି। ପଟିଆ ଅଞ୍ଚଳରେ ଥିବା ଫାର୍ମ ଭିତରେ ଚାଲିଥିବା ଗୁଟକା କାରଖାନା ଓ ଅନ୍ୟାନ୍ୟ ବେଆଇନ କାର୍ଯ୍ୟକ୍ରମ ସମ୍ବନ୍ଧରେ ଅଞ୍ଚଳବାସୀ ଓ ଖବର ସରବରାହ ସଂସ୍ଥାମାନେ ସବୁ ଜାଣି ମଧ୍ୟ ଏପର୍ଯ୍ୟନ୍ତ ନୀରବ ରହି ଆସିଛନ୍ତି କାହିଁକି? ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିଗରେ ସେ ଆଲୋଚନା କରିଛନ୍ତି। ଖବର ପରିବେଷଣ ସଂସ୍ଥାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ସେମାନେ ଚାଲିଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବା। ତେଣୁ ଖବର ସରବରାହ ସଂସ୍ଥାମାନେ କାହିଁକି ଚୁପ୍ ରହିଛନ୍ତି? ସେମାନେ କାହିଁକି ତାଙ୍କର ଅନ୍ୟାୟ ଦୁର୍ନୀତିର ପର୍ଦ୍ଦାଫାଶ ଆଜି ପର୍ଯ୍ୟନ୍ତ ପ୍ରିଣ୍ଟ ହଉ କିମ୍ବା ଟିଭି ହଉ, ମିଡିଆ ମାନେ କାହିଁକି ପ୍ରଚାର କରିନାହାନ୍ତି? ଚତୁର୍ଥରେ ସେ କହିଛନ୍ତି, ଆମେ ପ୍ରଶ୍ନ ଉଠାଇଥିଲୁ, ସ୍ୱର୍ଗତ ସନ୍ତୋଷ ମିଶ୍ର, ଯିଏକି ଅମୃତ ଡାଏରୀ ଭିତରେ ତାଙ୍କର ମୃତ୍ୟୁ ହେଇଥିଲା ପୋଖରୀରେ ବୁଡ଼ିକି ବୋଲି ଅଭିଯୋଗ ହେଇଥିଲା, ସେ ଖବର ରହସ୍ୟ ଉନ୍ମୋଚିତ ନ ହେବାର ଅନ୍ୟ ଦିଗ ଗୁଡ଼ିକ କ'ଣ? ସେ ବିଷୟରେ ଆମେ ପରେ ଆଲୋଚନା କରିବୁ। ତା ବିଷୟରେ ତଥ୍ୟ ସଂଗ୍ରହ ଚାଲିଛି। ଅତୀତରେ ଅନେକ ଥର ବିଭିନ୍ନ ତଦନ୍ତକାରୀ ସରକାରୀ ବିଭାଗ ଦ୍ୱାରା ବହୁବାର ତଦନ୍ତ ଅନୁସନ୍ଧାନ ହୋଇଥିଲେ ବି ନିର୍ଯାସ କ'ଣ ବାହାରିଛି? କାରଣ ସେଇ ନାରାୟଣ ପାତ୍ରଙ୍କ ନାଁରେ ଅନେକ ବାର ଅଭିଯୋଗ ହେଇଛି, ତଦନ୍ତକାରୀ ସଂସ୍ଥା ତଦନ୍ତ କରିଛନ୍ତି, କିନ୍ତୁ ନିର୍ଯାସ କ'ଣ ବାହାରିଛି? ଏ ପ୍ରଶ୍ନ କାହାକୁ ମଧ୍ୟ ଆପଣମାନେ ବୁଝିପାରୁଥିବେ। ସପ୍ତମ ପ୍ରଶ୍ନ ତାଙ୍କର, ରଣପୁର ମହୋତ୍ସବ, ଯେଉଁଥିରେ କି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହୁଏ, ରଣପୁର ମହୋତ୍ସବ ଓ ରଣପୁରର ବିଭିନ୍ନ ପ୍ରମୁଖ ରାଜନୈତିକ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ନାରାୟଣ ପାତ୍ରଙ୍କ ଠାରୁ ଆର୍ଥିକ ଅନୁକମ୍ପା ପାଇ ମୁଷ୍ଟିମେୟ ଲୋକେ ଅନୁଗ୍ରହୀତ ନୁହନ୍ତି କି? ଏଠି ମୁଷ୍ଟିମେୟ ତ ମୁଁ କହିବିନି। ରଣପୁର ମହୋତ୍ସବ ପାଇଁ ସଦାବେଳେ ପ୍ରେଜେଣ୍ଟ ଏମଏଲଏ ହେଉଛନ୍ତି ତାହାର ସଭାପତି ଏବଂ ସେ ପରିଚାଳନା କରିଥାନ୍ତି। ପୂର୍ବରୁ ଯିଏ ଏମଏଲଏ ଥିବେ ଏବଂ ବର୍ତ୍ତମାନ ଯିଏ ଏମଏଲଏ, ସିଏ ରଣପୁର ମହୋତ୍ସବ ପରିଚାଳନା କରିବେ। ତେଣୁ ତାଙ୍କର ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ଏଠି ରଖେ। ବର୍ତ୍ତମାନର ରାଜନେତାମାନେ କି ବର୍ତ୍ତମାନ ଶାସନ କ୍ଷମତାର ଲୋକମାନେ ନାରାୟଣ ପାତ୍ରଙ୍କ ଠାରୁ କ'ଣ ଅନୁକମ୍ପା ପାଉଛନ୍ତି? ରଣପୁର ମହୋତ୍ସବ ପାଇଁ କେତେ ଲକ୍ଷ ଟଙ୍କାର ମହୋତ୍ସବ ପାଇଁ ଅନୁକମ୍ପା ପାଉଛନ୍ତି? ତେଣୁ ତାର ଉତ୍ତର ସେଇ ନେତା କିମ୍ବା ନେତ୍ରୀମାନେ ରଖିବେ। ଅଷ୍ଟମ ପ୍ରଶ୍ନ ତାଙ୍କର, ଚାନ୍ଦପୁର ଥାନା ପୋଲିସ ଭୂମିକା ସନ୍ଦେହ ଘେରରେ ଥିଲେ ବି ଉପର ସ୍ତର ହାକିମ ଘଣ୍ଟ ଘୋଡ଼ାଉଛନ୍ତି କାହିଁକି? ଉପର ସ୍ତରର ହାକିମ ତଥା ଏସପି, ଡିଜି ମହୋଦୟମାନେ କିମ୍ବା କଲେକ୍ଟର କାହିଁକି ଘଣ୍ଟ ଘୋଡ଼ାଉଛନ୍ତି? ସୁତରାଂ ଆଜି ଦିନରେ ପଟିଆ ଅଞ୍ଚଳର କୁଶପଲ୍ଲା ଗ୍ରାମଟି ସାମୟିକ ଭାବେ ସଭିଙ୍କ ପାଇଁ ସମବେଦନାର ତୀର୍ଥକ୍ଷେତ୍ର ପାଲଟି ନାହିଁ ତ? ବର୍ତ୍ତମାନ ଅନୁକମ୍ପା ଦେଖିବା ପାଇଁ ପୂର୍ବରୁ ଯେଉଁମାନେ ଅନୁକମ୍ପା ପାଇଥିଲେ ଏବଂ ଉପକୃତ ହୋଇଥିଲେ, ସେମାନେ ଚୁପ୍ ରହିଥିବା ବେଳେ ଏବେ ଯାଇ କିଏ ଚୁଡ଼ା ଚାଉଳ ବାଣ୍ଟିଲାଣି ତ କିଏ ପଇସା ବାଣ୍ଟିଲାଣି, କିଏ ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଲାଣି। କିନ୍ତୁ ହାତରେ ଯେତେବେଳେ କ୍ଷମତା ଥିଲା, ସେତେବେଳେ ସେମାନେ କିଛି ବି କରିନାହାନ୍ତି ସେମାନଙ୍କ ପାଇଁ। କାରଣ ଏ ଗଣ୍ଡଗୋଳ କିମ୍ବା ଏ ଯେଉଁ ଝାମେଲା ସୃଷ୍ଟି ହେଲା, ସେଇଟା ଆଜିର ଝାମେଲା ନୁହେଁ। ନିଆଁ କୁହୁଳି କୁହୁଳି ଜଳିବା ପରେ ଝାମେଲା ଆଜି ସୃଷ୍ଟି ହେଇଛି, ଯୋଉଟାକି ଆମେମାନେ ଦେଖିବାକୁ ପାଉଛେ। ଦଶମ ପ୍ରଶ୍ନ ତାଙ୍କର ଶେଷରେ, ନାରାୟଣ ପାତ୍ର ଭଳି ଜଣେ ଅସାଧୁ ବ୍ୟବସାୟୀଙ୍କୁ ବେଜଲଗେଟ ଓ କୁସୁପଲା ଲୋକଙ୍କ ଜମି ଅଧିକାର ପ୍ରତିବାଦକୁ ଏଠାରେ ରଣପୁର ଗଡ଼ଜାତର ପ୍ରଜା ଆନ୍ଦୋଳନର ମହାନ ଇତିହାସ ସହ ତୁଳନା କରି ଦେଶ ସ୍ୱାଧୀନତାରେ ରଣପୁର ଅତୁଳନୀୟ ଯୋଗଦାନକୁ ନ୍ୟୁନ କରାଯାଉ ନାହିଁ କି? ଏ ପ୍ରଶ୍ନ ସେ ଆମ ପାଇଁ ରଖିଛନ୍ତି କିମ୍ବା ଭଏସ୍ ଅଫ୍ ଭିକ୍ଟିମ୍ସ ପାଇଁ ରଖିଛନ୍ତି ଏବଂ ମୁଁ ତାର ଗୋଟିଏ ଧାଡ଼ିରେ ଉତ୍ତର ଦେବାକୁ ଚାହୁଁଛି। ଆମେ ସେ ଧୃଷ୍ଟତା କରିବୁ ନାହିଁ। ଏ ବେଜଲଘାଟ ଭଳି ଏକ ଐତିହାସିକ ଆନ୍ଦୋଳନକୁ କୁଶପଲାରେ ଚାଲିଥିବା ଏବେର ଆନ୍ଦୋଳନ ସହିତ ତୁଳନା କରିବାର ଜମାରୁ ଆମର ଉଦ୍ଦେଶ୍ୟ ନାହିଁ। ଉଦ୍ଦେଶ୍ୟ ହେଲା ଯେ ରଣପୁରରେ ଯେମିତି ବ୍ରିଟିଶ ଅମଳରେ ଯେମିତି ଲୋକମାନେ ଲୁଚିଥିଲେ, ଜଙ୍ଗଲ ଭିତରେ ଲୁଚୁଥିଲେ, ପୋଲିସ ଭୟରେ ଲୁଚୁଥିଲେ, ତାକୁ କେହି ସାହାଯ୍ୟ କରୁନଥିଲେ, ସେଇ ପୂର୍ବ ଇତିହାସକୁ ଆମେ ଟିକେ ମନେ ପକାଇ ଦେବାର ଚେଷ୍ଟା କରିଛୁ ଏଇ ନ୍ୟୁଜ୍ ମାଧ୍ୟମରେ, ଏଇ ଖବର ମାଧ୍ୟମରେ। ମୁଁ ଆଜି ଗୋଟିଏ ଜିନିଷ କହିବାକୁ ଚାହିଁବି ଯେ ବର୍ତ୍ତମାନ କିଛି ଦିନ ତଳେ ଓଡ଼ିଶା ସରକାରଙ୍କର ସୁରେଶ ପୂଜାରୀ ମହୋଦୟ ମନ୍ତ୍ରୀ, ସିଏ ଘୋଷଣା କଲେ ଯେ ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟର ଗାଁରେ, ପଞ୍ଚାୟତରେ କିମ୍ବା ବ୍ଲକରେ ଯେଉଁ ଜାଗାରେ ସରକାରୀ ଜମିକୁ ହଡପ କରାଯାଇଛି କିମ୍ବା କିଏ ମାଡ଼ି ବସିଛନ୍ତି, ତାକୁ ତହସିଲଦାର ମାନେ ତାର ଯାଞ୍ଚ କରିବେ, କଲେକ୍ଟର ମାନେ ଯାଞ୍ଚ କରିବେ, ତାକୁ ଛଡ଼େଇ ଆଣି ସରକାରୀ ଖାତାକୁ ଆଣିବେ। ତେଣୁ ରଣପୁର ତହସିଲଦାରଙ୍କୁ ମୋର ପ୍ରଶ୍ନ, ସେ କ'ଣ କରୁଛନ୍ତି? ଯେତେବେଳେ ସରକାରଙ୍କର କଡ଼ା ନିର୍ଦ୍ଦେଶ ଅଛି, ସିଏ ପଟିଆ ଅଞ୍ଚଳରେ ଶହ ଶହ ଏକର କିଣିଥିବା ଜଣେ ଜମି ମାଫିଆ ଏବଂ ଜମି କିଣିବା ପରେ ତା ପାରିପାର୍ଶ୍ୱିକ ଅଞ୍ଚଳ ଯେତେବେଳେ ମାଡ଼ି ଯାଇଥିବାର ଅଭିଯୋଗ ଆସୁଛି, ସେ ଅଭିଯୋଗ ଉପରେ ତଦନ୍ତ ନିର୍ଦ୍ଦେଶ କଲେକ୍ଟର ଦେଲେଣି କି? ରଣପୁରର ତହସିଲଦାର ସେ ବାବଦରେ କୌଣସି ଅନୁସନ୍ଧାନ କଲେଣି କି? ପ୍ରାଥମିକ ପର୍ଯ୍ୟାୟରେ ଅନୁସନ୍ଧାନ କଲେଣି କି? ଯଦି କରିନାହାନ୍ତି, ସେ କରନ୍ତୁ। କରିବା ପାଇଁ ନିହାତି ଭାବରେ ଆମେ ଅନୁରୋଧ ରଖିବୁ। କାରଣ ଆଜି ପଟିଆ ଅଞ୍ଚଳରେ ଏକ ଗଣ୍ଡଗୋଳ ସୃଷ୍ଟି ହେଇଛି, ଯୋଉଟାକି ସାରା ଓଡ଼ିଶାରେ ରଣପୁର ବର୍ତ୍ତମାନ କଳଙ୍କିତ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ନୟାଗଡ଼ର ପ୍ରଶାସନ ଏବଂ ରଣପୁରର ପ୍ରଶାସନକୁ ଆମେ ଅନୁରୋଧ କରିବାକୁ ଚାହିଁବୁ, ସେ ପଟିଆ ଅଞ୍ଚଳରେ ଯେଉଁ ଜମି ମାଫିଆ ମାନେ ଜମି ମାଡ଼ି ବସିଛନ୍ତି ଏବଂ ଜମି ମାଡ଼ି ବସିବା ପରେ ଅନାବାଦୀ ଏବଂ ଗୋଚର ଜାଗାକୁ ମାଡ଼ି ବସିଛନ୍ତି, ତାର ଅନୁସନ୍ଧାନ ତୁରନ୍ତ କରନ୍ତୁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରିବୁ, ତୁରନ୍ତ ଏହାର ତଦନ୍ତ କରି ବିହିତ ପଦକ୍ଷେପ ନିଅନ୍ତୁ। ନମସ୍କାର।